ଏଥିସହ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ବିଧାୟକ ମହୋଦୟଙ୍କୁ ସମ୍ମାନିତ କରି ଏକ ଭୋଜନ ଦେବେ ଏବଂ ଧନ୍ୟବାଦ ବି କରିବା ଶ୍ରୀମତୀ ଉଷା ଦେବୀ ମହୋଦୟଙ୍କ ମାନ୍ୟବର ମନ୍ତ୍ରୀ ମାଉସୀ ନବ ଡେଭଲପମେଣ୍ଟ ଆମ ମଞ୍ଚ ଉପରେ ଏମିତି କିଛି ବ୍ୟକ୍ତି ବିଶେଷ ଅଛନ୍ତି ଯାହାଙ୍କ ଆଶୀର୍ବାଦ ପ୍ରଫୁଲ୍ଲିତ ହେଇଛି ଏବଂ ଏହି ମଞ୍ଚ ଏତେ ସୁନ୍ଦର ଭାବରେ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚିଛି ମାନ୍ୟବର ବିଧାୟକ ମହୋଦୟ ସମସ୍ତଙ୍କୁ ସମ୍ମାନିତ କରୁଥିବା ସମୟରେ ବର୍ତ୍ତମାନ କାରଣ ସମୟ ଅନେକ ହେଲାଣି ଆପଣମାନେ କାର୍ଯ୍ୟକ୍ରମକୁ ଅନୁଭବ କରୁଛନ୍ତି ଅପେକ୍ଷା କରିଛନ୍ତି ଅନୁରୋଧ କରିବି ଶ୍ରୀ ଆଶୁତୋଷ କୁଲକର୍ଣ୍ଣୀ ସାର୍ଙ୍କୁ ଆଇଏଏସ୍ଆର୍ କଲେକ୍ଟର ତାଙ୍କୁ ଧନ୍ୟବାଦ ଅର୍ପଣ ଆଜି ଭଳି ସମୟରେ ଛାଡ଼ୁ ଗୋଟେ ନ ଉଠିଲୁ ହେଲା।